ସମୀକରଣର ପରିଚୟ ଉଦାହରଣ ଆଜି ଆମେ ଜାଣିବା ସମୀକରଣ ଅର୍ଥାତ୍ ଇକ୍ୱେସନ୍ ସହିତ ଜଡ଼ିତ ଉଦାହରଣ ବିଷୟରେ ପୂର୍ବ ଭିଡ଼ିଓରେ ଆମେ ସମୀକରଣ ବିଷୟରେ ଜାଣିଲେ ଆସ କିଛି ଉଦାହରଣ ସାହାଯ୍ୟରେ ଏହା ବିଷୟରେ ଆହୁରି ଭଲ ଭାବେ ଜାଣିବା ଅମୁନ୍କୁ ତା'ର ଅଧ୍ୟାପିକା ନିମ୍ନ କଥନ ଦ୍ୱାରା ସମୀକରଣ ତିଆରି କରିବାକୁ ଦେଲେ ୱାଇର ଦୁଇ ଗୁଣରେ ସାତ ଯୋଗ କରିବା ଦ୍ୱାରା ପନ୍ଦର ପ୍ରାପ୍ତ ହୋଇଥାଏ ଏକ ଚଳରାଶି ଅଟେ ଆସ ସମୀକରଣ ତିଆରି କରିବା ୱାଇର ଦୁଇ ଗୁଣ ହୋଇଥାଏ ଦୁଇ ଗୁଣନ ୱାଇ ଅର୍ଥାତ୍ ଦୁଇ ୱାଇ ଯେମିତି ଆମେ ଜାଣିଛେ ଯେ ୱାଇର ଦୁଇ ଗୁଣରେ ସାତ ଯୋଗ କରିବା ଦ୍ୱାରା ଆମକୁ ପନ୍ଦର ମିଳିବ ତାହେଲେ ସମୀକରଣ ନିମ୍ନ ପ୍ରକାରେ ତିଆରି ହେବ ୱାଇର ଦୁଇ ଗୁଣ ଯୁକ୍ତ ସାତ ସମାନ ପନ୍ଦର ଦୁଇ ୱାଇ ଯୁକ୍ତ ସାତ ସମାନ ପନ୍ଦର ଏହି ସମୀକରଣରେ ଏଲ୍ଏଚ୍ଏସ୍ ହେଉଛି ଦୁଇୱାଇ ଯୁକ୍ତ ସାତ ଏବଂ ଆର୍ଏଚ୍ଏସ୍ ହେଉଛି ପନ୍ଦର ଆସ ବର୍ତ୍ତମାନ ଦ୍ୱିତୀୟ ଉଦାହରଣ ଦେଖିବା ଲଳିତର ମାଆଙ୍କର ବୟସ ତିରାଳିଶ ବର୍ଷ ଅଟେ ଯଦି ତାଙ୍କର ବୟସ ଲଳିତର ବୟସର ପାଞ୍ଚ ଗୁଣରୁ ସାତ ବର୍ଷ କମ୍ ଅଟେ ତେବେ ଏହାକୁ ସମୀକରଣ ରୂପେ ଦର୍ଶାଅ ମନେକର ଲଳିତର ବୟସ ଏ ବର୍ଷ ଅଟେ তেবাৰ বয়সৰ পাঁচ গুণ হ'ব পাঁচ গুণন এ অৰ্থাৎ পাঁচ এ যে ললিতৰ মাংকৰ বয়স ললিতৰ বয়সৰ পাঁচ গুণৰু সাত বৰ্ষ কম অটে তেবে তাৰ মা বয়স হ'ব ললিতৰ বয়সৰ পাঁচ গুণ বিয়োগ সাত অৰ্থাৎ পাঁচ এ বিয়োগ প্ৰশ্ন অনুসাৰে মা বয়স তিৰাল বৰ্ষ অটে ତେବେ ସମୀକରଣଟି ଏହି ପ୍ରକାର ହେବ ପାଞ୍ଚ ଏ ବିୟୋଗ ଏହି ସମୀକରଣରେ ପରିପ୍ରକାଶ ପାଞ୍ଚ ଏ ବିୟୋଗ ସାତ ତେରାଳିଶ ସହ ସମାନ ଅଟେ ଏହାକୁ ସମାଧାନ କରିବା ଦ୍ୱାରା ଆମେ ଲଳିତ୍ର ବୟସ ଜାଣିପାରିବା ଆଜି ଆମେ ଜାଣିଲେ ସମୀକରଣ ସହିତ ସମ୍ବନ୍ଧିତ ଉଦାହରଣ ଆଶା କରୁଛୁ ଯେ ତୁମେମାନେ ଏହି ଉଦାହରଣକୁ ଭଲ ଭାବରେ ବୁଝିଯାଇଥିବ बर्तमान परी भिडियो आमे सहित सम्बन्धित कि मिथ्या धारणागुडीको जानिबा। धन्यवाद